ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ରେମୁଣା ଡିଗ୍ରୀ କଲେଜର 23ତମ ବାର୍ଷିକ ଉତ୍ସବ ଗୁରୁବାର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ପରିଚାଳନା କମିଟି ସଭ୍ୟ ସୁଧାଂଶୁ ଶେଖର ପରିଡ଼ା ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଇମାମି ପେପର ମିଲ୍ସର ପରିଚାଳନା ନିର୍ଦ୍ଦେଶକ ଏମ୍ବିଏସ୍ ନାୟର, ରେମୁଣା ଜୁନିୟର କଲେଜ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ବାଗ ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ପରିଡ଼ା ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହୋଇ ସାମାଜିକ ଉତ୍ଥାନରେ ଭାଗିଦାର ହେବାକୁ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଶ୍ରୀ ନାୟର ତାଙ୍କ ବକ୍ତବ୍ୟରେ ରେମୁଣା କଲେଜ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ବିଶେଷ ସହାୟତା କରୁଥିବା ପ୍ରକାଶ କରି ସବୁ କ୍ଷେତ୍ରରେ କଠିନ ପରିଶ୍ରମ ବଳରେ ଲକ୍ଷ୍ୟ ହାସଲ କରିହେବ ବୋଲି କହିଥିଲେ। କଲେଜ ପରିଚାଳନା କମିଟି ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଛାତ୍ରୀ ପ୍ରସହିତା ଜ୍ୟୋତି ମଞ୍ଚ ଆହ୍ୱାନ କରିଥିଲେ। ଡିଗ୍ରୀ କଲେଜ ଅଧ୍ୟକ୍ଷ ଜୟନ୍ତୀ ନାୟକ ବିବରଣୀ ପାଠ ଏବଂ ଛାତ୍ରୀ ମୁକ୍ତେନ୍ଦୁ ପ୍ରଭା ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ବାସୁଦେବ ଗୋଚ୍ଛାଇଙ୍କ ସଂଯୋଜନାରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ କଲେଜର ମୁଖପତ୍ର ସପ୍ତସରା ଉନ୍ମୋଚିତ ହୋଇଥିଲା। ଉଦ୍ଭିଦ ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖିଥିବା ସମ୍ପଦ କୁମାର ପରିଡ଼ା, ଓଡ଼ିଆରେ ଧରିତ୍ରୀ ବେହେରା ଏବଂ ଗଣିତରେ ଛାତ୍ରୀ ଜୟଶ୍ରୀ ଦାସଙ୍କୁ ମେଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅଧ୍ୟାପକ ଡକ୍ଟର ତ୍ରିଲୋଚନ ସାହୁ, ଜୟନ୍ତ କୁମାର ପ୍ରଧାନ, ମାନସୀ ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ। ଛାତ୍ରୀ ଶ୍ରେୟା ଶତପଥୀ ସହଯୋଗ କରିଥିଲେ। ସଭା କାର୍ଯ୍ୟ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମରେ ତଦାରଖ କରିଥିଲେ।